ନା ତାକୁ ତୁ ଛାଡ଼ିଦେ ରେ ପୁଅ, ତାକୁ ତୁ ଛାଡ଼ିଦେ। ତାକୁ ତୁ ଛାଡ଼ିଦେ ରେ ପୁଅ, ତାକୁ ତୁ ଛାଡ଼ିଦେ। ଛାଡ଼ିଦେବି। ମୋ ପାଇଁ ଏ ବୁଢ଼ୀ ମୋର କି ଦରଦ ମମତା। ତୋ ପୁଅର ଲାଶକୁ ଆଜି ମୁଁ ଫୋପାଡ଼ି ଦେବି। ଜହର ଗୁଣ୍ଡାର ଭୁଜାଲି ଆଜି ଚାହେଁ, ଜହର ଗୁଣ୍ଡାର ଭୁଜାଲି ଆଜି ଚାହେଁ ଇନ୍ସପେକ୍ଟର ତଟକା ରକ୍ତ। ତୁ କ'ଣ ମାର ପୁଅ ନୁହଁ? ଆରେ ତୁ କ'ଣ ମାର ପୁଅ ନୁହଁ? ତୋ ଦେହରେ ମଣିଷର ରକ୍ତ ନାହିଁ? ତୋ ଦେହରେ ମଣିଷର ରକ୍ତ ନାହିଁ? ତୁ କ'ଣ ମଣିଷ ନୁହଁ? ତୁ କ'ଣ ମଣିଷ ନୁହଁ? ମଣିଷ ନୁହେଁ। ଯେ ମଣିଷର ରକ୍ତକୁ ନେଇ ଖେଳ ଖେଳେ ସେ ଗୋଟାଏ ଅମଣିଷ, ଗୋଟାଏ ପଶୁ। ସେ ମୋର ପୁଅ ନୁହେଁ, ବାପର ପୁଅ ନୁହେଁ, କି ବାପର ପୁଅ ନୁହେଁ, ଭାଇ ନୁହେଁ, କି ଭାଇର ଭାଇ ନୁହେଁ, କି ଭଉଣୀର ବି ଭାଇ ନୁହେଁ। ତାର ଏ ଦୁନିଆରେ କେହି ନାହାନ୍ତି। ସାରେ ତାର ଦୁନିଆରେ ବାପା ଭୁଲ କରିଥିଲେ, ଇଏ ବଞ୍ଚି କେହି ନାହାନ୍ତି। ସ୍ନେହ ମାୟା ମମତା ସ୍ନେହ ମାୟା ମମତା ଏ ଏ ଜହର ଗୁଣ୍ଡା କିଛି ଜାଣେ ନା। ସେ ଗୋଟେ ଅଭିଶପ୍ତ ଗ୍ରହ, ସେ ହଉଛି ଗୋଟାଏ ଅଭିଶପ୍ତ ଗ୍ରହ, ଗୋଟେ ଉତ୍ତପ୍ତ ଉତ୍ତପ୍ତ ଆଗ୍ନେୟଗିରି। ସେ ଆଜି ଇନ୍ସପେକ୍ଟରର ଲାଶ ସେ ଚାହେଁ। ଆଜି ଇନ୍ସପେକ୍ଟର ଲାଶ। ନା ପୁଅ ନା, ନା ପୁଅ ନା, ମୁଁ ତୋତେ ସେ ଭୁଲ କରିବାକୁ ଦେବିନି। ମୁଁ ତୋତେ ସେ ଭୁଲ କରିବାକୁ ଦେବିନି। ଆରେ ପୁଅ, ଆରେ ପୁଅ, ମୁଁ ଯଦି ତୋ ମା ହୋଇଥାନ୍ତି, ମୁଁ ଯଦି ତୋ ମା ହେଇଥାନ୍ତି। ତାହେଲେ ତୁ କ'ଣ, ଆରେ ମୁଁ କ'ଣ ତୋର ମା ନୁହେଁ? ମୁଁ କ'ଣ ତୋର ମା ନୁହଁ? ମୋର ମା କେହି ନାହିଁ। ମୁଁ କାହାର ପୁଅ ନୁହେଁ। କୁମାର ଯଦି ତୋ ନିଜ ଭାଇ ହୋଇଥାନ୍ତା, ସେ